ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ଗୋଟେ ଛୋଟ କାହାଣୀ ଶୁଣିବା। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସ୍ ଅଛି। ସେ ଅଫିସରେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ। ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା ଜଗନ୍ନାଥ ମନ୍ଦିରର ହୁଣ୍ଡିରେ ଯେଉଁ ଦାନ ପଡ଼ୁଛି ବା ଅନ୍ୟ ଆଡ଼ୁ ଜଗନ୍ନାଥ ମନ୍ଦିରରେ ଯାହା ଆୟ ଆସୁଛି, ସେ ଆୟ କେମିତି ବୃଦ୍ଧି ହେବ। ଆଉ ସେ ଯେତିକି ଦିନ ଥିଲେ, ସେ ସମୟରେ ଜଗନ୍ନାଥ ମନ୍ଦିରର ଆୟ ବି ବହୁତ ବୃଦ୍ଧି ହେଇଥିଲା। ଏଇଟା ଗୋଟେ ସତ ଘଟଣା। ସେ ସମୟରେ ଦିନେ ସେ ଜଗନ୍ନାଥ ମନ୍ଦିରରୁ ଏମିତି ବାହାରିକି ଯାଉଛନ୍ତି ଘରକୁ। ଗଲାବେଳେ ବାଟରେ ଗୋଟେ 100 ଟଙ୍କିଆ ନୋଟ୍ ପାଇଲେ। ନୋଟ୍ଟା ଉଠେଇଲେ, ଚାରିପଟକୁ ଦେଖିଲେ, କେହି କୁଆଡ଼େ ନାହାନ୍ତି। କିଏ କାଳେ ଖୋଜୁଥିବ, ସେ ଉଦ୍ଦେଶ୍ୟରେ ଦେଖିଲେ, କେହି କୁଆଡ଼େ ନାହାନ୍ତି। କାହାର ହଜିଛି ଜାଣିପାରିଲେନି। ନୋଟ୍ଟିକୁ ପକେଟରେ ରଖିଲେ। ଚିନ୍ତା କଲେ, ନୋଟ୍ଟା କ'ଣ କରିବି? ଏଇ 100 ଟଙ୍କା ନୋଟ୍, ମୋର ଏଥିରେ ତ କୌଣସି ପରିଶ୍ରମ ନାହିଁ, ମୋ ଝାଳ ବୁହା ଧନ ନୁହେଁ। ତାପରେ ତାଙ୍କ ମୁଣ୍ଡରେ ପଶିଲା ଯେ ଏଟାକୁ ଜଗନ୍ନାଥ ମନ୍ଦିର ହୁଣ୍ଡିରେ ହିଁ ପକାଇଦେବି। କିଛି ବାଟ ଗଲା ପରେ ପୁଣି ମୁଣ୍ଡରେ ଆସିଲା, ଆରେ ମୁଁ କଷ୍ଟ କରିକି ଚାଲିକି ଯାଉ ଯାଉ ଟଙ୍କାଟା ପାଇଲି, ଜଗନ୍ନାଥଙ୍କୁ କାହିଁକି ପୁରାଟା ଦେଇଦେବି? ତାଙ୍କର 80%, ମୋର 20%। ମୁଁ 20 ଟଙ୍କା ରଖିବି, ତାଙ୍କୁ 80 ଟଙ୍କା ଦେବି। ସେତେବେଳେ ସମୟରେ 100 ଟଙ୍କାର ମୂଲ୍ୟ ବହୁତ ଅଧିକା ଥିଲା। ତାପରେ ପୁଣି କିଛି ବାଟ ଗଲା ପରେ ମୁଣ୍ଡରେ ଆସିଲା, ଆରେ ଜଗନ୍ନାଥ ମନ୍ଦିର ହୁଣ୍ଡିରେ ତ ଲୋକ କେତେ କ'ଣ ଟଙ୍କା, ସୁନା, ରୂପା ପକାଉଛନ୍ତି। ତା ଭିତରେ ନା, ମୁଁ 80 ଟଙ୍କା ଜଗନ୍ନାଥଙ୍କୁ ଦେବିନି। 50-50, ଜଗନ୍ନାଥଙ୍କର 50, ମୋର 50। ମୁଣ୍ଡ ଯାହା ଚିନ୍ତା ଆସିଲା, ସେ କଥାଟା ଫାଇନାଲ୍ ହେଲା। ଜଗନ୍ନାଥଙ୍କୁ 50 ଟଙ୍କା ଦେବେ, ନିଜେ 50 ଟଙ୍କା ନିଜ ପକେଟରେ ରଖିବେ। ପୁଣି କିଛି ବାଟ ପରେ ଆସିଲା, 50 ଟଙ୍କା ଜଗନ୍ନାଥଙ୍କର କ'ଣ ହେବ? କିଛି ନଦେଲେ ଅଡ଼ୁଆ ତ। ଜଗନ୍ନାଥଙ୍କୁ 20 ଟଙ୍କା ଦେବି, ମୁଁ 80 ଟଙ୍କା ରଖିବି। ସେଇଟା ମାନସିକ ଭାବେ ସ୍ଥିର କଲେ। ସ୍ଥିର କରିକି ଘରକୁ ଗଲେ। ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଫ୍ରେଶ୍ ହେଲେ। ଫ୍ରେଶ୍ ହେଇକି ତାପରେ ଖାଇକି ପୁଣି ଡ୍ୟୁଟିକୁ ଗଲେ। ଗଲାବେଳେ ଭାବୁଛନ୍ତି, ଆରେ 20 ଟଙ୍କା ଜଗନ୍ନାଥଙ୍କୁ ଦେଲେ କ'ଣ ଜଗନ୍ନାଥଙ୍କର କିଛି କ'ଣ କାମରେ ଲାଗିବ 20 ଟଙ୍କାଟା? ତାପରେ ମୋ ପାଖରେ ରହିଲେ 20 ଟଙ୍କା, ମୋର ସେଇଟା 8 ଦିନର ପରିବା ଖର୍ଚ୍ଚ ଚଳିବ। ତେଣୁ ପୁରା 100 ଟଙ୍କାଟା ମୋ ପାଖରେ ହିଁ ଥାଉ, ମୋ ଘର ଖର୍ଚ୍ଚ କରିବି, ଏହା ଭାବିକି ରଖିଲେ। ତାପରେ ମନ୍ଦିର ଗଲେ। ମନ୍ଦିରର ସେବା, ତାଙ୍କର ଅଫିସର ଯାହା ସେବା ଥିଲା ସାରିକି, ମନ୍ଦିରରେ ଯାହା ସେବା ସାରିଲା ପରେ, ପ୍ରତିଦିନ ରାତିରେ ଯେତେବେଳେ ହୁଣ୍ଡି ଖୋଲାଯାଏ, ହୁଣ୍ଡିରୁ ଯେଉଁ ଟଙ୍କା ବାହାରେ ତାକୁ ସେ ଗଣନ୍ତି। ସେଟା ସିଏ ଆଉ କିଛି ବି ଅଧିକାରୀ ମିଶିକି ଗଣନ୍ତି। ରାତିରେ ସନ୍ଧ୍ୟାବେଳେ କ'ଣ ହେଇଛି, ଲାଇଟ୍ ପଳେଇ ଯାଇଛି, ପୁରା ଅନ୍ଧାର। ଏବେ ସିନା ଇନଭର୍ଟର ଏସବୁ ରହୁଛି, ଆମର ଲାଇଟ୍ ପଳେଇଲେ ବି ଆମେ ଘରେ ଲାଇଟ୍ ଜଳେଇ ପାରୁଛନ୍ତି। ସେତେବେଳେ ତ ସେଟା ନଥିଲା ଆଉ ବହୁତ ବିଦ୍ୟୁତ କାଟ ହେଉଥିଲା। ଲାଇଟ୍ ପଳେଇଛି, ବର୍ଷା ହେଇଛି। ତାପରେ ବର୍ଷା ଛାଡ଼ିବା ପରେ ରାତିରେ ସେ ଦୀପ ଜଳେଇକି ହୁଣ୍ଡିରୁ ଟଙ୍କା ଗୁଡ଼ିକ ବାହାର କରିଛନ୍ତି। ବାହାର କରିକି ତିନି ଚାରି ଜଣ ବସିକି ଗଣୁଛନ୍ତି। ଆଉ ଇଏ ଯେଉଁ 100 ଟଙ୍କାଟା ପାଇଥିଲେ, ଇଏ ସେଥିରେ କ'ଣ କରିଛନ୍ତି, ତାଙ୍କ ନିଜ ନାଁଟା ଲେଖିକି ଘରେ ରଖିଛନ୍ତି ଯେ ଏଇ ପଇସାଟା ମୁଁ ଟିକେ ଅଧିକା ଦିନ ରଖିବି, ଖର୍ଚ୍ଚ କରିବି, ଏମିତି ଭାବିକି ରଖିଛନ୍ତି। ଦେଖିଲା ବେଳକୁ ସେ ହୁଣ୍ଡିରୁ ପଇସା ବାହାର କରି ଗଣିଲା ଭିତରୁ ଏ 100 ଟଙ୍କାଟା ତା ଭିତରେ ରହିଛି। ୟାଙ୍କର କ'ଣ ଏମିତି ମୋ ନାଁଟା ଲେଖା ହେଇଛି, ମୁଁ ହିଁ ଲେଖିଥିଲି, ସେ ପଇସାଟା କେମିତି ହୁଣ୍ଡିରୁ ବାହାରିଲା? ଚିନ୍ତା କରି ହେଉଛନ୍ତି ଆଉ ମୁଣ୍ଡ କାମ କରୁନି। ଫେରିଲେ, ଆଉ ସେଠି ତ ସମସ୍ତଙ୍କ ସାମ୍ନାରେ ଏ କଥା କହି ବି ପାରୁନାହାନ୍ତି। ଘରକୁ ଫେରିଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି, ହଇୟ, ତମେ କ'ଣ ଜାଣିନ ମୁଁ ଡେଲି ମନ୍ଦିର ଗଲେ ମନ୍ଦିର ହୁଣ୍ଡିରେ କିଛି ପଇସା ପକାଏ ବୋଲି? ତମେ ଆଜି ମୋତେ ପଇସା ଦେଇନ, ପଳେଇ ଯାଇଛ, ମୁଁ ତମ ପକେଟ୍ ଅଣ୍ଡାଳିଲି, କ'ଣ ଗୋଟେ ନୋଟ୍ ପାଇଲି, ମୁଁ ନେଇକି ପକାଇ ଦେଇଛି। ମାନେ ଇଏ ଯେଉଁ 100 ଟଙ୍କାଟା ପାଇଥିଲେ, ସେ 100 ଟଙ୍କାଟା ତାଙ୍କ ସ୍ତ୍ରୀ ନେଇକି ମନ୍ଦିର ହୁଣ୍ଡିରେ ପକାଇ ଦେଇଛନ୍ତି। ତାଙ୍କ ସ୍ତ୍ରୀ ଜାଣିନାହାନ୍ତି ସେଟା କେତେ ଟଙ୍କା। ପକେଟରେ ହାତ ପୁରେଇଛନ୍ତି, ଅନ୍ଧାରରେ ଯାହା ପାଇଛନ୍ତି ନେଇକି ମନ୍ଦିର ଦର୍ଶନ କରିଛନ୍ତି, ପକାଇ ଦେଇଛନ୍ତି। ଆଉ ମାନେ ଏଥିରୁ କ'ଣ ଶିକ୍ଷା ମିଳେ? ଆମେ ପ୍ରଥମେ ମନରେ ଯେଉଁଟା ଭାବନ୍ତି, ଭଗବାନ ଆମକୁ ତଥାସ୍ତୁ ବୋଲି କୁହନ୍ତି। ସେଥିପାଇଁ ଆମେ ସବୁବେଳେ ସକାରାତ୍ମକ ଚିନ୍ତା କରିବା, ନକାରାତ୍ମକ ଚିନ୍ତା କରିବା ନାହିଁ। ଆମର ଗୋଟେ ଶତ୍ରୁ କିଏ ଆମ ଜାଗା ମାଡ଼ି ବସିଛି, କିଏ ଆମକୁ ହଇରାଣ କରୁଛି, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ତା ମୁଣ୍ଡରେ ସଦ୍ବୁଦ୍ଧି ଦିଅ, ସେ ଏମିତି ନ କରୁ। କିନ୍ତୁ ଆମେ ଭଗବାନଙ୍କୁ କେବେ ପ୍ରାର୍ଥନା କରିବାନି ସେ ମରିଯାଉ, ତା ଘରେ ଇଏ ପଡ଼ୁ, ସେ ପଡ଼ୁ। ଏଇସବୁ ଆମେ କେବେ ନକାରାତ୍ମକ ଚିନ୍ତା କରିବାନି। ସବୁ କ୍ଷେତ୍ରରେ ଆମେ ସକାରାତ୍ମକ ଚିନ୍ତା କରିବା। ସେ ପ୍ରଥମେ ଭାବିଥିଲା ଯେ ମୁଁ ମୋର ଏଇଟା ଝାଳ ବୁହା ଧନ ନୁହେଁ, ମୁଁ ପ୍ରଭୁଙ୍କ ହୁଣ୍ଡିରେ ଦେଇଦେବି। ଆଉ ଭଗବାନ ତଥାସ୍ତୁ କହିଲେ, ସେ ଟଙ୍କାଟା ଭଗବାନଙ୍କ ସେବାରେ ଗଲା। ତେଣୁ ଆମେ ସମସ୍ତେ ସକାରାତ୍ମକ ଚିନ୍ତା କରିବା। ହରେ କୃଷ୍ଣ।